ଆପଣ କେବେ ଭାବିଛନ୍ତି କି ତ୍ରିଜଟା ଜଣେ ରାକ୍ଷସୀ ହେଲେ ମଧ୍ୟ ସେ କଣ ପାଇଁ ମାତା ସୀତାଙ୍କ ପ୍ରତି ଏତେ ଦୟାଳୁ ମନୋଭାବ ରଖୁଥିଲେ? ଏସହ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କି ଆମ ଭାରତରେ ତ୍ରିଜଟାଙ୍କର ଏକ ମନ୍ଦିର ମଧ୍ୟ ଅଛି ଯେଉଁଠି ତାଙ୍କୁ ଦେବୀଙ୍କ ରୂପରେ ପୂଜା କରାଯାଏ। ତ ବାସ୍ତବରେ ତ୍ରିଜଟା କିଏ ଥିଲେ, ଜଣେ ଦେବୀ ନା ଜଣେ ରାକ୍ଷସୀ? ତେବେ ଆସନ୍ତୁ ଏହି ରହସ୍ୟମୟ ତଥ୍ୟ ସମ୍ବନ୍ଧରେ ଏହି ଭିଡିଓ ମାଧ୍ୟମରେ ଜାଣିବା। ହଁ, ଭିଡିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କୁ ଆମର ଭିଡିଓ ପସନ୍ଦ ଆସୁଥାଏ ତ ଭିଡିଓକୁ ଲାଇକ୍ କମେଣ୍ଟ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। କମ୍ବ ରାମାୟଣ ତଥା ରାମାୟଣର ବିଭିନ୍ନ ସଂସ୍କରଣ ଅନୁସାରେ ତ୍ରିଜଟା ବିଭୀଷଣ ଓ ତାଙ୍କର ପତ୍ନୀ ଶର୍ମାଙ୍କର କନ୍ୟା ଥିଲେ। ଆଉ ଏହା ହିଁ ଥିଲା ମୁଖ୍ୟ କାରଣ ଯେବେ ଅନ୍ୟ ରାକ୍ଷସୀ ମାନେ ମାତା ସୀତାଙ୍କୁ ଭୟଭୀତ କରୁଥିଲେ ସେବେ ତ୍ରିଜଟା ମାତା ସୀତାଙ୍କୁ ନିଜର ଝିଅ ପରି ସ୍ନେହ କରୁଥିଲେ। ଏହା ମଧ୍ୟ କୁହାଯାଏ ଯୁଦ୍ଧ ପରେ ତ୍ରିଜଟା ମାତା ସୀତାଙ୍କ ସହ ଅଯୋଧ୍ୟା ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ମାତା ସୀତା ତାଙ୍କୁ କାଶୀ ଯାଇ ମୋକ୍ଷ ପ୍ରାପ୍ତି କରିବା ପାଇଁ କହିଥିଲେ। ଏହା ସହ ତାଙ୍କୁ ଏ ଆଶୀର୍ବାଦ ଦେଇଥିଲେ କି ନିକଟ ଭବିଷ୍ୟତରେ ତମେ ଜଣେ ଦେବୀଙ୍କ ରୂପରେ ପୂଜା ପାଇବ ବୋଲି। ସେଥିପାଇଁ ଆଜି ବାରାଣାସୀର କାଶୀ ବିଶ୍ୱନାଥଙ୍କ ମନ୍ଦିର ପରିସରରେ ମାତା ତ୍ରିଜଟାଙ୍କର ଏକ ମନ୍ଦିର ରହିଛି ଯେଉଁଠି ତାଙ୍କୁ ଦେବୀଙ୍କ ରୂପରେ ପୂଜା କରାଯାଏ। ତ ତ୍ରିଜଟାଙ୍କର ଏହି ତଥ୍ୟ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି ଜୟ ଜଗନ୍ନାଥ।